हेलो फ्रेंड्स, नमस्कार एंड गुड इवनिंग। आज हूँ सैटरडे 16 जनवरी। आपण माने समस्ते किपरि अछंती? भगवान के कृपारू आपण माने समस्ते भलरे थिबे। मु मध्य भल अछि। सॉरी, बहुत दिन हला मु आपन को पई कोनोसी वीडियो अपलोड करि पार नथिली। मो देह मध्य खराब थिला और रिचार्ज भी सरी जाइतला। ସେଥିପାଇଁ ମୁଁ ଆପଣଙ୍କୁ ଏବେ ମକର ସଂକ୍ରାନ୍ତିର ହାପି ବିଲେଟେଡ୍ ମକର ସଂକ୍ରାନ୍ତି ୱିଶ୍ କରୁଛି। ଆଉ ମକର ସଂକ୍ରାନ୍ତି ହେଉଛି ଆମ ସାଇଡ଼ର ବଡ଼ ପର୍ବ। ସେଥିପାଇଁ ଆମର ନୂଆ ତିଳରେ ହିଁ ଏଇ ମକର ସଂକ୍ରାନ୍ତି ପାଳନ କରାଯାଏ। ସେଥିପାଇଁ ମାର୍କେଟରୁ ନୂଆ ତିଳ ଆସେ ଏବଂ ସେହି ତିଳକୁ ଗୋଟିଏ ଦିନ ଆଗରୁ ପାଣିରେ ବତୁରାଇ ତାର ଦିନ ତାର ଚୋପା ଛଡ଼ାଇ ଅଖା ସାହାଯ୍ୟରେ ତାର ଚୋପା ଛଡ଼ାଯାଏ। ଆଉ ତାପରେ ତାକୁ ଧୋଇ ପୁଣି ଶୁଖାଯାଏ। ସେଇ ରାଶିରେ ଲଡ଼ୁ ପ୍ରସ୍ତୁତ କରାଯାଏ। ସେହି ଲଡ଼ୁ ହିଁ ଆମର ପୂଜାରେ ଲାଗେ। ସେଇ ଲଡ଼ୁର ରେସିପି ମୁଁ ଏଇ ଭିଡ଼ିଓରେ ସେୟାର କରିଛି। ଆପଣମାନେ ପ୍ଲିଜ୍ ଲାଷ୍ଟ ପର୍ଯ୍ୟନ୍ତ ଏଇ ଭିଡ଼ିଓଟିକୁ ଦେଖନ୍ତୁ। ଆଉ ଯଦି ଆପଣମାନଙ୍କୁ ମୋତେ କୌଣସି କମେଣ୍ଟ ୟା ସଜେସନ୍ ଦେବାର ଅଛି ଏଇ ଭିଡ଼ିଓ ପାଇଁ, ମୋ ଭିଡ଼ିଓ କିଛି ଇମ୍ପ୍ରୁଭମେଣ୍ଟ ପାଇଁ, ତେବେ ଆପଣ ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଛି ଆପଣମାନେ ତାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ନ କରି ଆପଣଙ୍କର ଇଚ୍ଛା। ଯଦି ଆପଣଙ୍କୁ ଭଲ ଲାଗୁଛି ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ସିଲେକ୍ଟ କରନ୍ତୁ, ଯାହାଦ୍ୱାରା ଆପଣମାନେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଆଉ ଆପଣଙ୍କୁ ଏତିକି ରହିଲି। ଆପଣମାନେ ଏବେ ଲଡ଼ୁର ରେସିପି ଦେଖନ୍ତୁ। ଆଉ ଯଦି ଭଲ ଲାଗିଲା ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଆଚ୍ଛା, ରହୁଛି। ପୁଣି ଏକ ନୂଆ ଭିଡ଼ିଓରେ ଆପଣଙ୍କ ସହିତ ଦେଖା ହେବ। ନମସ୍କାର। ରାଶିକୁ ଧୋଇକିରି ତାକୁ ପୁଣି ଘଷା ହେଉଛି। ଘଷା ହେଇକିନା ତାର ଚୋପା ଛଡ଼ା ହେଉଛି। ଚୋପା ଛଡ଼ା ହେଇ ସାରିଲା ପରେ ତାକୁ ପୁଣି ଧୋଇକିନା ଖରାରେ ଭଲ ଭାବେ ଶୁଖା ହେଉଛି। ଖରାରେ ଶୁଖି ସାରିଲା ପରେ ତାକୁ ଆଣିକିନା କଢ଼େଇରେ ପୁଣି ଭଜା ହେଉଛି। ଫାଷ୍ଟ ହାଲକା ହାଲକା ଶୁଖିଲା ଭଜା ହେଉଛି। ଭଜା ହେଇ ସାରିଲା ପରେ ଚିନାବାଦାମ ବି ଭଜା ହେଉଛି। ଚିନାବାଦାମକୁ ବି ଭଜା ହେଇ ସାରିଲା ପରେ ତାକୁ ଚୋପା ଛଡ଼ା ହେଇକିନା ତାକୁ କୁଟା ହେଉଛି। କୁଟିକିନା ଟିକେ ଛୋଟ ଛୋଟ ଖଣ୍ଡ କରାହେଉଛି। ତାପରେ ସେଇ କଢ଼େଇରେ ଟିକେ ପାଣି ଗରମ କରି ଗୁଡ଼ ଦେଇକିନା ତାକୁ ପାଗ କରାହେଉଛି। ଗୁଡ଼ ଯେତେବେଳେ ଠିକ୍ ପାଗ ଲଡ଼ୁର ପାଗ ହେଇଯାଉଛି, ସେଥିରେ ସେଇ ଭଜା ରାଶିକୁ ଆଉ ଚିନାବାଦାମ ଗୁଣ୍ଡକୁ ପକା ହେଇଯାଉଛି। ଆଉ ତାପରେ ତାକୁ ହାତରେ ଘିଅ ଲଗେଇକିନା ଗୋଲ ଗୋଲ ଲଡ଼ୁ ବନା ହେଉଛି।